ନମସ୍କାର। ସେହି ଦିନଗୁଡ଼ିକ କଥା ଟିକେ ମନେ ପକାନ୍ତୁ ତ, ଯେତେବେଳେ କଲେଜ ନାମଲେଖା ପାଇଁ ଖରାରେ ଲମ୍ବା ଧାଡ଼ିରେ ଛିଡ଼ା ହେବାକୁ ପଡ଼ୁଥିଲା, ଆଉ ହାତରେ ଥାଏ ସାର୍ଟିଫିକେଟ୍ସ ଭର୍ତ୍ତି ଗୋଟେ ମୋଟା ଫାଇଲ। ସତରେ ଏହା କୌଣସି ଦୁଃସ୍ୱପ୍ନ ଠାରୁ କମ୍ ନଥିଲା। କିନ୍ତୁ ଖୁସିର କଥା ହେଉଛି, ବର୍ତ୍ତମାନ ଏକ ନୂଆ ଡିଜିଟାଲ ଏକାଡେମିକ୍ ବ୍ୟବସ୍ଥା ସବୁକିଛି ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଉଛି। ଆଜିର ଏହି ଆଲୋଚନାରେ ଆମେ ଠିକ୍ ଏହି ବିଷୟରେ ଜାଣିବା ଯେ ଜଣେ ବିଦ୍ୟାର୍ଥୀ ହିସାବରେ କିପରି ଏହି ନୂଆ ସରକାରୀ ଶିକ୍ଷା ପୋର୍ଟାଲଗୁଡ଼ିକୁ ଅତି ସହଜରେ ବ୍ୟବହାର କରିହେବ ଏବଂ ନିଜର ଶୈକ୍ଷିକ ଯାତ୍ରାକୁ ଆଗେଇ ନେଇହେବ। ଆଜିର ଆଲୋଚନାରେ ଆମେ କେଉଁ ସବୁ ବିଷୟ ଉପରେ ନଜର ପକାଇବା ଆସନ୍ତୁ ଟିକେ ଦେଖିନେବା। ପ୍ରଥମେ ଡିଜିଟାଲ ଏକାଡେମିକ୍ ଯାତ୍ରା, ତାପରେ ଆପାର ଆଇଡି ଏବଂ ଏହାକୁ ଖୋଲିବାର ପ୍ରକ୍ରିୟା, ବିହାରର ଓଏଫ୍ଏସ୍ଏସ୍ ଏବଂ ଓଡ଼ିଶାର ସାମ୍ସ ପୋର୍ଟାଲ ବ୍ୟବସ୍ଥା ଏବଂ ଶେଷରେ ଛାତ୍ରଛାତ୍ରୀଙ୍କ ଏକ ସମ୍ପୂର୍ଣ୍ଣ ଡିଜିଟାଲ ଭବିଷ୍ୟତ। ଏହି ଜଟିଳ ସରକାରୀ ପ୍ରକ୍ରିୟାଗୁଡ଼ିକୁ ଆମେ ଖୁବ୍ ସହଜରେ ବୁଝିବା। ବିଭାଗ 1 ଦି ଡିଜିଟାଲ ଆକାଡେମିକ୍ ଜର୍ଣ୍ଣି ବା ଡିଜିଟାଲ ଆକାଡେମିକ୍ ଯାତ୍ରା, ମୁଭିଂ ପାଷ୍ଟ ପେପର ଫୋଲ୍ଡର୍ସ। ଆମ ଭିତରୁ ପ୍ରାୟ ସମସ୍ତେ କେବେ ନା କେବେ ଏହି ଭୟ ନିଶ୍ଚୟ ଅନୁଭବ କରିଥିବେ। ନାମଲେଖା ପାଇଁ ଭିଡ଼ ଭିତରେ ଠିଆ ହୋଇଥିବା ବେଳେ ଯଦି ସେହି ମୋଟା ଫାଇଲ ଭିତରୁ ଗୋଟିଏ ବି ଅସଲି ମାର୍କସିଟ୍ ବା ସର୍ଟିଫିକେଟ୍ କୁଆଡ଼େ ହଜିଯାଏ, ସେହି ଚିନ୍ତା ବାସ୍ତବରେ ବହୁତ କଷ୍ଟଦାୟକ। ପୁରୁଣା କାଗଜପତ୍ର ପଦ୍ଧତି କେବଳ ମାନସିକ ଚାପ ବଢ଼ାଏ ନାହିଁ, ବରଂ ବହୁତ ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ କରେ। ଆଗରୁ କାଗଜପତ୍ର ହଜିଯିବା, ବାରମ୍ବାର ସେଗୁଡ଼ିକୁ ଭେରିଫାଏ କରିବା ଏବଂ ମଣିଷକୃତ ଭୁଲ ହେବାର ଆଶଙ୍କା ଲାଗି ରହୁଥିଲା, କିନ୍ତୁ ଆଜିର ଛାତ୍ରଛାତ୍ରୀମାନେ ଏକ ସମ୍ପୂର୍ଣ୍ଣ ନୂଆ ଯୁଗରେ ପାଦ ଦେଇଛନ୍ତି। ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ଅନୁଯାୟୀ ଏବେ ସମସ୍ତ ଶୈକ୍ଷିକ ତଥ୍ୟ ଏକ କେନ୍ଦ୍ରୀକୃତ ଡିଜିଟାଲ ଭଲ୍ଟରେ ସୁରକ୍ଷିତ ରହୁଛି, ଅର୍ଥାତ୍ ଦ୍ରୁତ ଯାଞ୍ଚ ଏବଂ ବିନା କାଗଜପତ୍ରରେ ଆବେଦନ ପ୍ରକ୍ରିୟା ଏବେ ଏକ ବାସ୍ତବତା ପାଲଟିଛି। ବିଭାଗ 2 ଅନଲକିଂ ଦି ଆପାର ଆଇଡି ଦି ଡିଜିଟାଲ ଏକାଡେମିକ୍ ପାସପୋର୍ଟ। ତେବେ ଏହି ଡିଜିଟାଲ ଯାତ୍ରାର ମୂଳଦୁଆ କ'ଣ? ତାହା ହେଉଛି ଆପାର ବା ଅଟୋମେଟେଡ୍ ପରମାନେଣ୍ଟ ଏକାଡେମିକ୍ ଆକାଉଣ୍ଟ ରେଜିଷ୍ଟ୍ରି। ସରଳ ଭାଷାରେ କହିଲେ ଏହା ପ୍ରତ୍ୟେକ ବିଦ୍ୟାର୍ଥୀଙ୍କ ପାଇଁ ଏକ ଆଜୀବନ ଡିଜିଟାଲ ପାସପୋର୍ଟ ଭଳି କାମ କରେ। ଶିକ୍ଷା ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ ହୋଇଥିବା ଏହି ଆଇଡି ଡିଜିଲକର ସହିତ ସିଧାସଳଖ ଯୋଡ଼ି ହୋଇଥାଏ। ଥରେ ଏହି ଆକାଉଣ୍ଟ ଖୋଲିଗଲେ ଆପଣଙ୍କର ଡିଗ୍ରୀ, ସ୍କଲାରସିପ୍ ଏବଂ କ୍ରେଡିଟ୍ ସବୁଦିନ ପାଇଁ ଗୋଟିଏ ଜାଗାରେ ସୁରକ୍ଷିତ ହୋଇଗଲା ବୋଲି ଧରିନିଅନ୍ତୁ। ଆଉ ଏହି ନିର୍ଦ୍ଦିଷ୍ଟ ପରିଚୟପତ୍ରଟି ହେଉଛି 12 ଅଙ୍କ ବିଶିଷ୍ଟ ଏକ ନମ୍ବର। ସମଗ୍ର ଭାରତବର୍ଷରେ ପ୍ରି ପ୍ରାଇମେରୀଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ପ୍ରତ୍ୟେକ ବିଦ୍ୟାର୍ଥୀଙ୍କୁ ଏହା ପ୍ରଦାନ କରାଯାଉଛି। ସବୁଠାରୁ ବଡ଼ କଥା ହେଲା, ଏହି ନମ୍ବରଟି ଜଣେ ଛାତ୍ରଙ୍କର ଶୈକ୍ଷିକ ଜୀବନ ସାରା ସମାନ ରହିବ, କେବେ ବଦଳିବ ନାହିଁ। ଜଣେ ବିଦ୍ୟାର୍ଥୀଙ୍କ ଦୃଷ୍ଟିକୋଣରୁ ଟିକେ ଭାବି ଦେଖନ୍ତୁ। ଧରନ୍ତୁ କେହି ଜଣେ ସ୍କୁଲ ବଦଳାଉଛନ୍ତି। ଏବେ ଆଉ ଟ୍ରାନ୍ସଫର ସାର୍ଟିଫିକେଟ୍ ବା ଅନ୍ୟାନ୍ୟ କାଗଜପତ୍ରର ବେଡ଼ା ଧରି ଯିବାକୁ ପଡ଼ିବ ନାହିଁ। ସମ୍ପୂର୍ଣ୍ଣ ଶୈକ୍ଷିକ ଇତିହାସ ଏବେ ସ୍ୱୟଂଚାଳିତ ଭାବରେ ସେମାନଙ୍କ ସହିତ ଗତି କରିବ। ଏହା ମାର୍କସିଟ୍ ସାଇତି ରଖିବା ସହ ସ୍କଲାରସିପ୍ ଆବେଦନକୁ ମଧ୍ୟ ଖୁବ୍ ସହଜ କରିଦେଉଛି। ଆଉ ସରକାରଙ୍କ ପାଇଁ ମଧ୍ୟ ଏହା ଏକ ବଡ଼ ଅସ୍ତ୍ର, କାରଣ ଏହାଦ୍ୱାରା ଅଧାରୁ ପାଠ ଛାଡ଼ୁଥିବା ପିଲାମାନଙ୍କୁ ସହଜରେ ଚିହ୍ନଟ କରାଯାଇ ପୁଣି ମୁଖ୍ୟସ୍ରୋତକୁ ଅଣାଯାଇପାରିବ। ବିଭାଗ 3 କ୍ରିଏଟିଂ ଆନ୍ ଆପେର ଆକାଉଣ୍ଟ ଦି ଷ୍ଟେପ୍ ବାଇ ଷ୍ଟେପ୍ ସେଟଅପ୍। ଏହି ଗୁରୁତ୍ୱପୂର୍ଣ୍ଣ ଆଇଡିଟି କିପରି ସୃଷ୍ଟି କରିହେବ ଆସନ୍ତୁ ଦେଖିବା। ଗୋଟିଏ ଦେଶ, ଗୋଟିଏ ଛାତ୍ର ପରିଚୟ ପତ୍ର। ଏହା କହିବାକୁ ଗଲେ କେବଳ ଏକ ସ୍ଲୋଗାନ ନୁହେଁ, ବରଂ ଜାତୀୟ ଶିକ୍ଷାନୀତି 2020ର ଏକ ବିଶାଳ ଦୃଷ୍ଟିକୋଣ। ଏହି ପଞ୍ଜୀକରଣ ପ୍ରକ୍ରିୟା କେବଳ ଗୋଟିଏ ନୂଆ ଆଇଡି ପାଇବା ପାଇଁ ନୁହେଁ, ବରଂ ସମଗ୍ର ଦେଶର ଶିକ୍ଷା ବ୍ୟବସ୍ଥା ସହିତ ନିଜକୁ ଯୋଡ଼ିବାର ଏକ ବଡ଼ ସୁଯୋଗ। ଏହି ସେଟଅପ୍ର ପ୍ରକ୍ରିୟାଟି ଖୁବ୍ ସରଳ ଅଟେ। ପ୍ରଥମେ ଯେଉଁ ଛାତ୍ରଛାତ୍ରୀଙ୍କ ବୟସ 18 ବର୍ଷରୁ କମ୍, ସେମାନଙ୍କ ପାଇଁ ପିତାମାତାଙ୍କ ସମ୍ମତି ପତ୍ର ବା କନସେଣ୍ଟ ଫର୍ମ ଦାଖଲ କରିବା ବାଧ୍ୟତାମୂଳକ। ତାପରେ ଡିଜିଲକର ମାଧ୍ୟମରେ ଆଧାର ଇକେୱାଇସି ଯାଞ୍ଚ ହୁଏ। ଏହାପରେ ବାକି କାମ ସ୍କୁଲ ନିଜେ ହିଁ କରେ, ମାନେ ୟୁଡାଇସ୍ ପ୍ଲସ୍, ୟୁଡିଏସ୍ଆଇ ପ୍ଲସ୍ ଏବଂ ପିଇଏନ୍ ବ୍ୟବସ୍ଥା ମାଧ୍ୟମରେ ଏହି ଆଇଡି ସୃଷ୍ଟି କରେ। ଶେଷରେ ଏକାଡେମିକ୍ ବ୍ୟାଙ୍କ ଅଫ୍ କ୍ରେଡିଟ୍ସ ଜରିଆରେ ବିଦ୍ୟାର୍ଥୀମାନେ ନିଜର ଆଇଡି ବ୍ୟବହାର କରିପାରିବେ। ଏହା ଏକ ଅତ୍ୟନ୍ତ ସୁରକ୍ଷିତ ପ୍ରକ୍ରିୟା। ବିଭାଗ 4 ନାଭିଗେଟିଂ ବିହାରସ୍ ଓଏଫ୍ଏସ୍ଏସ୍ ପୋର୍ଟାଲ ଷ୍ଟ୍ରିମଲାଇନ୍ଡ 11th ଆଡମିଶନ୍ସ। ବର୍ତ୍ତମାନ ଆମେ ଦେଖିବା କିପରି ରାଜ୍ୟସ୍ତରୀୟ ପୋର୍ଟାଲଗୁଡ଼ିକ କାମ କରୁଛି। ଥରେ ଡିଜିଟାଲ ମୂଳଦୁଆ ପଡ଼ିଗଲା ପରେ ଏକାଦଶ ଶ୍ରେଣୀରେ ନାମଲେଖା ପାଇଁ ବିହାରର ଓଏଫ୍ଏସ୍ଏସ୍ ଭଳି ପୋର୍ଟାଲ କିପରି କାମ କରେ ତାହା ଦେଖନ୍ତୁ। ପୂର୍ବରୁ ଅଲଗା ଅଲଗା କଲେଜ ଯାଇ ଫର୍ମ ପକାଇବା ଏବଂ ବାରମ୍ବାର ଅର୍ଥ ଖର୍ଚ୍ଚ କରିବାର ଯେଉଁ ହଇରାଣ ଥିଲା, ତାହା ଏବେ ସମ୍ପୂର୍ଣ୍ଣ ଦୂର ହୋଇଯାଇଛି। କମନ୍ ଆପ୍ଲିକେସନ ଫର୍ମ ପାଇଁ କେବଳ 350 ଟଙ୍କାର ମୋଟ ଫି ଦେବାକୁ ପଡ଼ିବ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗୋଟିଏ ଦେୟରେ ଜଣେ ଛାତ୍ର ବା ଛାତ୍ରୀ ଏକାକାଳୀନ ନିଜ ପସନ୍ଦର 20ଟି କଲେଜ ପାଇଁ ଆବେଦନ କରିପାରିବେ। କେତେ ସୁବିଧା ନୁହେଁ?
କିନ୍ତୁ ଏଠାରେ ଗୋଟିଏ କଥା ଉପରେ ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ତାହା ହେଉଛି ସମୟ ସୀମା। ଏହିସବୁ ଅନଲାଇନ୍ ପୋର୍ଟାଲରେ ଆବେଦନ ପ୍ରକ୍ରିୟା ଖୁବ୍ କମ୍ ଦିନ ପାଇଁ ଖୋଲା ରହେ। ଉଦାହରଣ ସ୍ୱରୂପ ଏପ୍ରିଲ 8ରେ ଆରମ୍ଭ ହୋଇ ଅତି ଶୀଘ୍ର ଅର୍ଥାତ୍ ଏପ୍ରିଲ 25 ସୁଦ୍ଧା ତାହା ବନ୍ଦ ହୋଇଯାଏ, ଆଉ ମେ ମାସରେ ପ୍ରଥମ ମେରିଟ୍ ଲିଷ୍ଟ ବାହାରିଯିବ। ତେଣୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ଛୋଟ ସମୟସୀମା ମଧ୍ୟରେ ନିଜର ସମସ୍ତ ସଠିକ୍ ତଥ୍ୟ ଦାଖଲ କରିବା ନିହାତି ଜରୁରୀ। ବିଭାଗ 5 ଆପ୍ଲାଇଂ ଥ୍ରୁ ସାମ୍ସ ଓଡ଼ିଶା ମ୍ୟାନେଜିଂ ଯୁକ୍ତ 2 ଆଣ୍ଡ ଯୁକ୍ତ 3 ଷ୍ଟ୍ରିମ୍ସ। ଓଡ଼ିଶାରେ ଲକ୍ଷ ଲକ୍ଷ ଆବେଦନ କିପରି ପରିଚାଳିତ ହେଉଛି ଆସନ୍ତୁ ଜାଣିବା। ଓଡ଼ିଶାରେ ଯେଉଁ ବିଦ୍ୟାର୍ଥୀମାନେ ସାମ୍ସ ପୋର୍ଟାଲ ବ୍ୟବହାର କରୁଛନ୍ତି ସେମାନେ ମୁଖ୍ୟତଃ ଦୁଇଟି ଶବ୍ଦ ଶୁଣିବାକୁ ପାଆନ୍ତି, ଇ ଆଡମିସନ୍ ଏବଂ ଇ ଆଡମିନିଷ୍ଟ୍ରେସନ୍। ଏ ଦୁଇଟି ଭିତରେ ପାର୍ଥକ୍ୟ ବୁଝିବା ଅତି ସହଜ। ଇ ଆଡମିସନ୍ ହେଉଛି କ୍ଲାସ୍ ଆରମ୍ଭ ହେବା ପୂର୍ବର କାମ, ଅର୍ଥାତ୍ ମେରିଟ୍ ଅନୁଯାୟୀ ସିଟ୍ ମିଳିବା। ଆଉଥରେ ନାମଲେଖା ସରିଗଲେ ଆରମ୍ଭ ହୁଏ ଇ ଆଡମିନିଷ୍ଟ୍ରେସନ୍। ଏହା ଅଧୀନରେ ପରୀକ୍ଷା ଫର୍ମ ପୂରଣ ଏବଂ ପରବର୍ତ୍ତୀ ଦୈନନ୍ଦିନ ରେଜିଷ୍ଟ୍ରେସନ୍ ଭଳି କାମ ସବୁ ପରିଚାଳିତ ହୋଇଥାଏ। ଏବେ ଗୋଟିଏ ମଜାଦାର କଥା ଭାବନ୍ତୁ। ଧରନ୍ତୁ ଗୋଟିଏ କଲେଜରେ ଶେଷ ଗୋଟିଏ ସିଟ୍ ବାକି ଅଛି ଏବଂ 2 ଜଣ ଆଶାୟୀ ଛାତ୍ରଙ୍କର ବୋର୍ଡ ପରୀକ୍ଷାରେ ମୋଟ ନମ୍ବର ସମ୍ପୂର୍ଣ୍ଣ ସମାନ। ଏମିତି ପରିସ୍ଥିତିରେ କ'ଣ ହେବ? କିଏ ସିଟ୍ ପାଇବ? ଏହି ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ସାମ୍ସରେ ଟାଇ ବ୍ରେକିଂ ରୁଲ୍ସ ରହିଛି। ସମାନ ନମ୍ବର ଥିଲେ କଳା ବିଭାଗ ପାଇଁ ଇଂରାଜୀ ଏବଂ ସାମାଜିକ ବିଜ୍ଞାନର ନମ୍ବର ଦେଖାଯାଏ। ସେହିପରି ବିଜ୍ଞାନ ଓ ବାଣିଜ୍ୟ ବିଭାଗ ପାଇଁ ଗଣିତ ଏବଂ ବିଜ୍ଞାନ ନମ୍ବରକୁ ଆଧାର କରି ନିଷ୍ପତ୍ତି ନିଆଯାଏ। ଏହାଦ୍ୱାରା ନାମଲେଖା ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛ ଓ ନିରପେକ୍ଷ ରହେ। ନାମଲେଖା ବେଳେ ନିଜ ପସନ୍ଦର କଲେଜ ନ ମିଳିଲେ ମନରେ କେତେ କଷ୍ଟ ହୁଏ ତାହା ଆମେ ସମସ୍ତେ ଜାଣୁ। ସେଥିପାଇଁ ସାମ୍ସ ପୋର୍ଟାଲରେ ବିଦ୍ୟାର୍ଥୀମାନଙ୍କୁ ଦ୍ୱିତୀୟ ସୁଯୋଗ ଦେବାର ଚମତ୍କାର ବ୍ୟବସ୍ଥା ଅଛି। ଯଦି ପ୍ରଥମ ତାଲିକାରେ ମନଲାଖି କଲେଜ ନ ମିଳେ ତେବେ କିଛି ଚିନ୍ତା ନାହିଁ, ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଜରିଆରେ ନିଜର ଉଚ୍ଚ ପସନ୍ଦର କଲେଜ ପାଇଁ ଚେଷ୍ଟା କରିହେବ। ଆଉ ଯଦି ଆଦୌ ସିଟ୍ ନ ମିଳେ ତେବେ ଖାଲି ଥିବା ସିଟ୍ଗୁଡ଼ିକ ପାଇଁ ସ୍ପଟ୍ ସିଲେକ୍ସନରେ ମଧ୍ୟ ଭାଗ ନେବାର ବିକଳ୍ପ ରହିଛି। ଏହା ପ୍ରକୃତରେ ଛାତ୍ରଛାତ୍ରୀଙ୍କ ମାନସିକ ଚାପକୁ ବହୁତ କମେଇ ଦିଏ। ବିଭାଗ 6 ଏ ଫୁଲ୍ଲି ଡିଜିଟାଇଜ୍ ଷ୍ଟୁଡେଣ୍ଟ ଫ୍ୟୁଚର ଦି ପର୍ମାନେଣ୍ଟ ପେପରଲେସ୍ ରେକର୍ଡ। ସବୁଠାରୁ ରୋମାଞ୍ଚକର କଥା କ'ଣ ଜାଣିଛନ୍ତି? ଏହି ସମସ୍ତ ଅଲଗା ଅଲଗା ରାଜ୍ୟସ୍ତରୀୟ ପୋର୍ଟାଲ ଏବଂ ଜାତୀୟ ଆଇଡି ପରସ୍ପର ସହ ଖୁବ୍ ସୁନ୍ଦର ଭାବେ ଯୋଡ଼ି ହୋଇ ରହିଛନ୍ତି। ଏଠାରେ PEN ବା ପର୍ମାନେଣ୍ଟ ଏଜୁକେସନ୍ ନମ୍ବର ଏକ ମୁଖ୍ୟ ଭୂମିକା ଗ୍ରହଣ କରେ। ଏହି ନମ୍ବର ମାଧ୍ୟମରେ ସବୁ ରାଜ୍ୟର ଆବେଦନ ତଥ୍ୟ ସିଧାସଳଖ ଆପାର ଭଲ୍ଟ ସହିତ ସ୍ୱୟଂଚାଳିତ ଭାବରେ ଯୋଡ଼ି ହୋଇଯାଏ। ଅର୍ଥାତ୍ ଜଣେ ବିଦ୍ୟାର୍ଥୀ ନିଜ ଶୈକ୍ଷିକ ଯାତ୍ରାରେ ଯେତେ ଆଗକୁ ବଢ଼ିବେ ତାଙ୍କର ସମସ୍ତ ରେକର୍ଡ ଆପେ ଆପେ ଏକ ସ୍ଥାୟୀ ଏବଂ ସୁରକ୍ଷିତ ଡିଜିଟାଲ ଫାଇଲରେ ଜମା ହୋଇ ଚାଲିବ। ତାହେଲେ ଆମେ କ'ଣ ଏହା କହିପାରିବା ଯେ ସାର୍ଟିଫିକେଟ୍ ହଜିଯିବା ବା କାଗଜପତ୍ର ନଷ୍ଟ ହୋଇଯିବାର ସେହି ପୁରୁଣା ଯୁଗ ଏବେ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯାଇଛି? ନିଶ୍ଚିତ ଭାବରେ। ଯେହେତୁ ଆଜିର ଯୁବପିଢ଼ିଙ୍କର ସମ୍ପୂର୍ଣ୍ଣ ଶୈକ୍ଷିକ ଇତିହାସ କ୍ଲାଉଡ୍ରେ ଏକାଠି ହୋଇ ଏକ କାଗଜବିହୀନ ରେକର୍ଡରେ ପରିଣତ ହେଉଛି, ଆମ ମନରେ ଶେଷରେ ଏକ ବଡ଼ ପ୍ରଶ୍ନ ଉଙ୍କି ମାରୁଛି। ଆଗାମୀ ଦିନରେ ବିଭିନ୍ନ ୟୁନିଭର୍ସିଟି ଏବଂ ବଡ଼ ବଡ଼ କମ୍ପାନୀଗୁଡ଼ିକ ବିଦ୍ୟାର୍ଥୀମାନଙ୍କର କ୍ୟାରିୟର ଗଠନ କରିବା ପାଇଁ ଏହି ସୁବିଶାଳ ତତ୍କାଳ ଡିଜିଟାଲ ତଥ୍ୟର କିପରି ସଦୁପଯୋଗ କରିବେ? ଏହି ବିଷୟରେ ଟିକେ ଚିନ୍ତା କରନ୍ତୁ। ଆଜିର ଏହି ଉପସ୍ଥାପନାରେ ଏତିକି।